ବଙ୍ଗଳାରୁ ବଲେ ବଲେ ଢାବା, ରଙ୍ଗଶାଳାରୁ ଖଟିଆ ସେବା, ବିବାଦରେ ବବି ଜିତୁ ଯୋଡ଼ି, ଲୋକଙ୍କ ଟଙ୍କା ଚଳୁ କରି କରୁଥିଲେ ମୌଜ। ବବି ଜିତୁ ଯୋଡ଼ିଙ୍କ ନାଁରେ ରଙ୍ଗଶାଳା ଚଳାଉଥିବାର ସଙ୍ଗୀନ ଅଭିଯୋଗ। ବବି ଜିତୁ ଯୋଡ଼ିଙ୍କ ବିରୋଧରେ ବିଜେଡି ନେବ କି ଆକ୍ସନ? ବିଜେଡି ନେତାଙ୍କ ମୁହଁରେ ତୁଣ୍ଡି କାହିଁକି? ସାଧାରଣରେ ଚର୍ଚ୍ଚା, ଆକ୍ସନ ନ ନେଲେ ପଦାରେ ପଡ଼ିବ ନବୀନଙ୍କ ଦୋମୁହା ଚରିତ୍ର, ଆଉ ପ୍ରମାଣିତ ହେବ ନବୀନ ଥିଲେ କି ଭଣ୍ଡ। ବିବାଦୀୟ କୁସୁମା ବଙ୍ଗଳା ଆଉ ଚର୍ଚ୍ଚିତ ବଲେ ବଲେ ଢାବା ବିବାଦରେ ଯାଜପୁର ବିଜେଡିର ଦୁଇ ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଓରଫ ବବି ଦାସ ଏବଂ ପ୍ରଣବ ବଳବନ୍ତରାୟ ଓରଫ ଜିତୁ ବଳବନ୍ତରାୟ ଦୁଇ ବିଜେଡି ନେତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାଧାରଣ ଜନତା। ଆଉ ସରକାରୀ ଟଙ୍କାରେ ଢାବା, ବଙ୍ଗଳା ଖୋଲି ରଙ୍ଗଶାଳା ଓ ଖତିଆ ସେବା ଚଳାଇଥିବାର ସଙ୍ଗୀନ ଅଭିଯୋଗ ଆସିଛି ଏମାନଙ୍କ ନାଁରେ। ଏ ହେଉଛି ଯାଜପୁରର ବିବାଦୀୟ କୁସୁମା ପୋଖରୀ, ଆଉ ଏହା ମଧ୍ୟରେ ନିର୍ମାଣ ହୋଇଥିବା ଆଲିଶାନ ବଙ୍ଗଳା ଏବେ ଚର୍ଚ୍ଚାରେ। ଆଉ ଏହି ବଙ୍ଗଳାକୁ ରାତି ଅଧରେ ଆସୁଥିଲେ ବିଜେଡିର ପାୱାରଫୁଲ ନେତା ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଓରଫ ବବି ଦାସ। କେବଳ ବବି ବାବୁ ବଙ୍ଗଳାକୁ ଆସୁଥିଲେ ତା ନୁହେଁ, ଏଠି ଲାଗୁଥିଲା ବଡ଼ ବଡ଼ ବିଜେଡି ନେତା, ଅଫିସର, ଖଣି ମାଫିଆ ଓ ସେଲିବ୍ରିଟିଙ୍କ ଗାଡ଼ି। ଆଉ ଏଠାକୁ ଆସୁଥିବା ନେତା ରଙ୍ଗୀନ ହେଉଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। କୁସୁମାରେ ବି ଗୋଟେ କାଚ ଘର ହେଇଛି, ସେଠି ବି ଚାଲିଛି। ମୋ ଘରେ ଖୁଦ୍ ମୁଁ ଦେଖୁଥିଲି, ରାତି ରାତି କାର ଆସୁଥିଲା, ଲାଗୁଥିଲା ଏଠି କାର ଲାଗିକି ସବୁବେଳେ ମୋ କ୍ୟାମେରାରେ ବି ସେତେବେଳେ ଦେଖୁଥିଲି। ମୋତେ ସେଇଥିପାଇଁ ତ ବେଶୀ ମୋତେ ଏଠୁ ହଟେଇଲା। କାଚ ଘରେ ବି ଚାଲିଛି, ଏଠି ବି ଚାଲିଛି ସେମିତି। ରାତି ରାତି ଆସୁଥିଲା, କାର ଆସିବ, ବଡ଼ ବଡ଼ ଗାଡ଼ି ଆସିବ, କୁସୁମା ଭିତରକୁ ଯାଉଥିଲା, କୁସୁମା ଭିତରକୁ ଯାଉଥିଲା। ରାତି 12ଟା ଗୋଟେ 2ଟାରେ ବି ଯାଉଛି। ହଁ, ମୁଁ ଯେତେ ଦିନ ଦିଲ୍ଲୀ ଦେଖୁଥିଲି ସବୁ ବଙ୍ଗଳା ଭଳିଆ ତିଆରି ହେଇଛି, ହାଇସ ବଙ୍ଗଳା ଭଳିଆ ହେଇଛି। ସେଠି ଭୂତ କୋଠରୀ ଭଳିଆ ଚାବି ପକାଇ ରଖିଛନ୍ତି, କାହାକୁ ଦେଉନାହାନ୍ତି, କ'ଣ କରୁଛନ୍ତି କ'ଣ ନାହିଁ କିଛି ଖୋଜ ଖବର କେହି କରିବାର ନାହାନ୍ତି। ଇଲିଗାଲ ତ ପୁରା ଲାଗୁଛି, ସେଇଟା ତଦନ୍ତ ମୁଁ ସେଇଟା କହୁଛି, ମୁଖ୍ୟମନ୍ତ୍ରୀ କହୁଛି ତଦନ୍ତଟା କର, ସରକାର ତରଫରୁ ତଦନ୍ତ କରାଯାଉ। ଆଉ ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଧର୍ମଶାଳା ଭବନ ପରିସରରେ ଥିବା ବଲେ ବଲେ ଢାବା। ଆଉ ଏଠି ରାତି ଅଧରେ ଚାଲୁଥିଲା ରଙ୍ଗଶାଳା। ରାତି ପଡ଼ିଲେ ଏଠି ନେତା, ଅଫିସର, ମାଫିଆଙ୍କ ରାତି ହେଉଥିଲା ରଙ୍ଗୀନ। ଲୋକଙ୍କ ଅଭିଯୋଗ ପରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶରେ ବ୍ଲକ ପ୍ରଶାସନ ଏବେ ବଲେ ବଲେ ଢାବା ବିରୋଧରେ ଆକ୍ସନ ଆରମ୍ଭ କରିଛି। ଲଟକା ଲାଗିବା ପରେ ରାତାରାତି ଖାଲି ହୋଇଯାଇଛି ବଲେ ବଲେ ଢାବା। ସେପଟେ ଏହି ବଲେ ବଲେ ଢାବା ନିର୍ମାଣ ବ୍ୟାପକ ବେଆଇନ କାରବାର ହୋଇଥିବା କଥା ଅଭିଯୋଗ ହୋଇଥିବା ବେଳେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା। ସେମାନେ ବିଡିଓ କହିଛନ୍ତି କମିଟି ଗଠନ ହୋଇ ତଦନ୍ତ ହେବ। ଲୋକମାନଙ୍କ କୌଣସି ଆଶ୍ରୟସ୍ଥଳୀ ନାହିଁ, ଏଠି ବଡ଼ବଡ଼ିଆ ଲୋକମାନଙ୍କର ଆଶ୍ରୟସ୍ଥଳୀ ଅଛି। ଏଠି ବଡ଼ବଡ଼ିଆ ଲୋକମାନେ ଆସିକି ଏଠି ମାନେ ଦିନରେ ହୋଟେଲ, ରାତିରେ ରଙ୍ଗଶାଳା, ଏଠି ମଦ ଖାଇ ବିୟର ପିଇ ଏଠି ଝିଅଙ୍କୁ ଆଣିକି ସେଠି ଲଜ୍, କେଉଁଟା ଆମର ଧର୍ମଶାଳା ଭବନ ଅଛି ସେଥିରେ ଲଜ୍ ଅଛି। ଇଏ ଉପରେ ଏକ FIR ହଉ ଏବଂ ଘଟଣାକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବାର ଆବଶ୍ୟକତା ଅଛି। ପୋଲିସ ମଧ୍ୟ ଏ ଘଟଣାରେ ପାରିବ ନାହିଁ ବୋଲି ମୁଁ ଆଶା ଭାବୁଛି, ତେଣୁ ଆକୁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ। ମୁଁ ତ ସରକାରକୁ, ପ୍ରଶାସନକୁ ଅନୁରୋଧ କରିବି ଏ ଘଟଣାକୁ ଗୋଟେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ ସେ ଅଧିକାରୀ ହୁଅନ୍ତୁ, କାହା କଥାରେ ଦେଉଥିଲେ ସେମାନେ ମଧ୍ୟ ପଦାକୁ ଆସିବା ଦରକାର ଅଛି। ତେଣୁ ସବୁ କଥାର ସ୍ପଷ୍ଟ ରହିଗଲେ ଏ କ୍ଷୀର କ୍ଷୀର ପାଣି ପାଣି ଅଲଗା ହେଇଯିବ। ସେଥିରେ ଆମର ଆମ ଗ୍ରାମ ବିକାଶର ଫଣ୍ଡ ଲାଗିଥିଲା, ତା ସହିତ ଆମର GI ଫଣ୍ଡ ଲାଗିଥିଲା, SFC ର CFC ଫଣ୍ଡ ଲାଗିଥିଲା, GI ଫଣ୍ଡ ଲାଗିଥିଲା, ତା ସହିତ ଆମ ଗ୍ରାମ ବିକାଶର ଫଣ୍ଡ ଲାଗିଥିଲା। କେତେ ଟଙ୍କାର ଫଣ୍ଡ ଲାଗିଥିଲା? ସେଇଟା ପାଖାପାଖି 40 ଲକ୍ଷର, କିନ୍ତୁ ସବୁର ବିଲ୍ ହେଇନାହିଁ ଯେହେତୁ ସେଇଟା କମ୍ପ୍ଲିଟ୍ ହେଇନାହିଁ। 30-40 ଲକ୍ଷ ଭିତରେ ଆଗାମୀ କାର୍ଯ୍ୟ କ'ଣ ରହିବ? କାର୍ଯ୍ୟାନୁଷ୍ଠାନ ଆମର ଏହା ନେବୁ ଯେ ଆମେ ତାକୁ ଏବେ ଯେହେତୁ ଦ୍ୟାଟ୍ ଇଜ୍ ଆୱାର ପ୍ରପର୍ଟି, ଆମେ ତାକୁ ସିଲ୍ କରିବୁ। ତା ସହିତ ଯେଉଁମାନେ ପଜିସନରେ ଥିଲେ ତାଙ୍କ ଏଗେନ୍ଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ବବି ଜିତୁ ଯୋଡ଼ିଙ୍କ ନାଁରେ ରଙ୍ଗଶାଳା ଚଳାଇଥିବାର ସଙ୍ଗୀନ ଅଭିଯୋଗ ପ୍ରମାଣ ହାତରେ ପଡ଼ି ଦାଣ୍ଡରେ ଗଡୁଛି। ପୂର୍ବରୁ ବିଜେଡି ନେତାଙ୍କ ନାଁରେ ଜନବିରୋଧୀ ଅଭିଯୋଗ ଆସୁଥିବା ବେଳେ ଆକ୍ସନ ନେଉଥିବାର ବାହାସ୍ଫୋଟ ମାରୁଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ।
हेले बॉबी जेतुंको विरोध रे अभियोग आसीथिबा बेले काहेकि चुप बिजेडी काहेकि मोह कोलुनाति बिजेडी सुप्रीमो काहेकि मोह कोलुनाति बिजेडी रो कुहळिया नेता एबे साधारण रे प्रश्न बॉबी जेतुंको विरोध रे आक्सो नवत बिजेडी ना पदारे पडिबो नवीन को दोमुहा चरित्र बिजेडी रो सुप्रीमो नवीन पटनायक आपको केते गुरुतर नौकर लोक अपेक्षा करगत दिन में बहुत जो विभिन्न प्रकार प्रसंग रे विभिन्न दोषी विरुद्ध कार्यानुषान नहीं आमे माने देखीचु एवे आमे माने साधारण लोक अपेक्षा कर रही जे नवीन पटनायक ये दुईज विरुद्ध कि कार्यानुषान ग्रहण करदी से प्रकार कार्यानुषान ग्रहण करार विफल हमें नवीन पट्टनायक तेज कौटना कौटी नवीन पट्टनायक साधारण लोकर विश्वास आई बॉबी जितु जोड़ी विरोध में अभियोग आसवापर एवं साधारण उठी अनेक प्रश्न आवीन कार्यानुषान रही समस्त नजर रिपोर्ट। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।